ଆଜି ମୁଁ ଗାନ୍ଧିଜୀଙ୍କ ଜୀବନୀ ବିଷୟରେ କହିବାକୁ ଯାଉଛି। ଗାନ୍ଧିଜୀଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ସେ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସିଏ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରରେ ଅକ୍ଟୋବର ମାସ 2 ତାରିଖ। ପିଲାଦିନେ ସେ ଅନ୍ଧାରକୁ ବହୁତ ଡରୁଥିଲେ। ଦିନେ ସେ ଗୋଟେ ରୁମ୍ରୁ ଅନ୍ଧାରରେ ଆଉ ଗୋଟେ ରୁମ୍କୁ ଯାଇପାରୁନଥିବାର ଦେଖି ତାଙ୍କ ମା ପିଲାଦିନେ ପଚାରିଥିଲେ, ଏହାର କାରଣ କ'ଣ? ସେ କହିଥିଲେ ଯେ ଅନ୍ଧାରରେ ମୋତେ ଭୂତ ଧରି ନେଇଯିବ। ସେଥିପାଇଁ ତାଙ୍କ ମା କହିଥିଲେ ଯେ ସବୁବେଳେ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରିବାକୁ। ସେହିଦିନଠାରୁ ଗାନ୍ଧିଜୀଙ୍କ ଅନ୍ଧାରର ଭୟ ଦୂରେଇ ଗଲା। ଦିନେ ସେମାନେ ସିଏ ସାଙ୍ଗମାନଙ୍କ ସହିତ ପଡ଼ି ଦୁଷ୍ଟ ହେଉଥିଲେ। ଦିନେ ସାଙ୍ଗମାନେ ତାଙ୍କୁ ଆସି କହିଲେ, ଇଂରେଜମାନେ ମାଂସ ଖାଇବାରୁ ସିଏ ବହୁତ ଶକ୍ତିଶାଳୀ। ଗାନ୍ଧିଜୀ ବି ମାଂସ ଖାଇବାକୁ ଇଚ୍ଛା କଲେ, କିନ୍ତୁ ତାଙ୍କ ଘରେ ନିରାମିଷାଶୀ ଥିଲେ। ସେ ଘରକୁ ଲୁଚାଇ ମାଂସ ଖାଇବାରୁ ସେ ନିଜକୁ ବହୁତ ଛୋଟ ଭାବୁଥିଲେ। ଦିନେ ବାପାଙ୍କ ସହିତ ଗାନ୍ଧିଜୀ ଗାଁର ଯାତ୍ରା ଦେଖିବାକୁ ଯାଇଥିଲେ। ହରିଶ୍ଚନ୍ଦ୍ରର କାହାଣୀ ଶୁଣି ସିଏ ସତ୍ୟ ପଥରେ ଯାଇଛନ୍ତି। ନମସ୍କାର, I am Swastik. ମୋ ଗପଟି ଆଜି କେମିତି ଲାଗିଲା? ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରହୁଛି। ଆଉ କେତେବେଳେ ଆସିଲେ ଷ୍ଟୋରି, ଆଉ ଗୋଟେ ଷ୍ଟୋରି କହିବି, ଆପଣଙ୍କର ମନୋରଞ୍ଜନ କରିବି।